ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ମୁଁ ୱେଲକମ୍ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏମ୍ କିଙ୍ଗ ଆସିଥିଲା, ତ ଗତକାଲି ଆସିଥିଲା। ତ ଚାଲ ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ କିଙ୍ଗର ସାଉଣ୍ଡ କ୍ୱାଲିଟି କ'ଣ ରହୁଛି, ସବୁ କ'ଣ ରହୁଛି ଦେଖିବା। ଚାଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ଏନ୍ଜୟ କର।
see the next.